ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବାହାରି ଗଲୁ କାଜିରଙ୍ଗା ପାଇଁକିନା। ଆପଣ ବି ଜାଣିଥିବେ, ବହୁତ ଖରା ହେଉଛି। ଫିର୍ ବି ସଣ୍ଡେ ଥିଲା, ତ ଆମେ ବାହାରି ଗଲୁ କାଜିରଙ୍ଗା ବୁଲିବା ପାଇଁକିନା। ତ ମୁଁ, ମୋ ହଜବେଣ୍ଡ ଆଉ ଦୁଇ ଜଣ ଭାଇ ବି ଆମ ସାଙ୍ଗେ ଯାଇଥିଲେ। ତ ଆମେ ଭାବିଲୁ କି ଆମେ ସ୍କୁଟିରେ ଯିବୁ। କେବେ ଆମେ ସ୍କୁଟିରେ ଟ୍ରାଭେଲ୍ କରିନଥିଲୁ। 70 କିଲୋମିଟର୍ସ ଆମର ଏରିଆରୁ ସେଇଟା 70 କିଲୋମିଟର୍ସ ଥିଲା କାଜିରଙ୍ଗା। କାଜିରଙ୍ଗା ଯିବା ରାସ୍ତାରେ ଆପଣ ଦେଖିବାକୁ ପାଇବେ ଏଭଳି ପୋଷା ହାତୀମାନେ ଯାଉଥିବାର। ଆମେ ତାପରେ ରାସ୍ତାରେ ଟିକେ ଆଗକୁ ଗଲା ପରେ ଦେଖିଲୁ ଟି ଗାର୍ଡ଼େନ୍। ଆଚ୍ଛା, ମୋତେ କୁହନ୍ତୁ ତ, ଟି ଗାର୍ଡ଼େନ୍ ଯାଇଛୁ ଆଉ ଆମେ ଫଟୋ ସୁଟ୍ କରିବୁନି ଆଉ ଭିଡ଼ିଓ ସୁଟ୍ କରିବୁନି, ଏଇଟା ହେବ କି? ଆମେ କିଛିଟା ଫଟୋ ସୁଟ୍ କରିକିନା ପହଞ୍ଚିଗଲୁ ଫାଇନାଲି ଆମେ କାଜିରଙ୍ଗା। ତ ଏତେ ଦିନ ପରେ ମୁଁ ହାତୀମାନଙ୍କୁ ଦେଖିଲି ମୋ ପାଖରେ ପୁରା। ସେଇଟା ବି ମାନେ ବହୁତ ଖୁସି ଲାଗିଲା ମୋତେ ଦେଖିକିନା। ହାତୀ ବି ତା ଶୋ ଦେଖେଇଲା। ତାପରେ ସେଇଠୁ ଆମେ ଟିକେ ଆଗକୁ ପଳେଇଲୁ। ସେଇଠି ବ୍ରହ୍ମପୁତ୍ର ରିଭର୍ ଥିଲା। ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକିନା ଆମେ ବାହାରିଗଲୁ ଟ୍ରେକିଂ ପାଇଁ। ପ୍ରପର୍ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଭିତରକୁ ଯିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କୁ ଏଇ ଜିପ୍ ନେବାକୁ ପଡ଼ିବ, ଯାହାର କଷ୍ଟ ହେଉଛି ₹3000 ଆଣ୍ଡ ଛଅ ଜଣ ପିପଲ୍ସ ଆରାମସେ ସେ ଭିତରେ ଟ୍ରାଭେଲ୍ କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, କାଜିରଙ୍ଗା ଫେମସ୍ ହେଉଛି ଗଣ୍ଡା ପାଇଁ। ତ ସେଇଠି ଆପଣ ଦେଖିପାରିବେ ବହୁତ ସାରା ଗଣ୍ଡା and deers, tigers, snakes and ବହୁତ ସାରା ବାର୍ଡ଼ସ୍ ମାନଙ୍କୁ। ସବୁ ଭିଡ଼ିଓ ମୁଁ ଏଇଠି ଆଡ଼୍ କରିପାରିଲିନି, ତ ଆପଣ ଦେଖିପାରିବେ, ମୁଁ ଲାଷ୍ଟରେ ଫଟୋ ଆଡ଼୍ କରିଦେଇଛି।